Welcome to Odia TV. ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଶୁଭମ ପ୍ରଧାନ। ସର୍ବପ୍ରଥମେ ଆପଣମାନଙ୍କୁ ଗୋଟେ କଥା କହିବି, ମୋର ଏଇ ଚ୍ୟାନେଲ୍ ଓଡ଼ିଆ ଟିଭି, ଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରତ୍ୟେକ ଦିନ କିଛି କିଛି ଏମିତି ଅନୁଚିନ୍ତା ଆପଣମାନଙ୍କୁ ମୁଁ ଦେବି, ଯାହାଦ୍ୱାରା କି ଆପଣମାନେ ଏଇ ଅନୁଚିନ୍ତାରେ ଆପଣଙ୍କ ଜୀବନର ଜୀବନ ସରସ, ସୁନ୍ଦର ଏବଂ ଋଦ୍ଧିମନ୍ତ ହେବ। ତେଣୁ ମୁଁ ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ମୋର ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନଙ୍କୁ ଆଜିର ଗୋଟେ ବିଷୟ ଅଛି ଯେ କି ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତାରେ ଆପଣମାନଙ୍କୁ ବହୁତ ସୁନ୍ଦର କଥା କହିବି, ଯାହାଦ୍ୱାରା କି ଏହି ବାର୍ତ୍ତା ଆପଣମାନଙ୍କ ହୃଦୟକୁ ଛୁଇଁବ, ଆପଣଙ୍କ ଜୀବନରେ କିଛିଟା ପରିବର୍ତ୍ତନ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଥରେ କ'ଣ ହେଇଛି ନା, ଭଗବାନ ବିଷ୍ଣୁ ଗରୁଡ଼ ଉପରେ ବିଜେ କରି ଭୋଳାନାଥଙ୍କ ଦର୍ଶନ କରିବାକୁ ଆସିଛନ୍ତି। ତ ସେହି ସମୟରେ କ'ଣ କରିଛନ୍ତି, ଯେତେବେଳେ କୈଳାସ ପାଖରେ ପହଞ୍ଚିଛନ୍ତି, କୈଳାସ ଦ୍ୱାର ସମ୍ମୁଖରେ ଯେତେବେଳେ ସେ ପହଞ୍ଚିଲେ, ସେ କ'ଣ କଲେ ନା, ଗରୁଡ଼କୁ ଅପେକ୍ଷା କରିବାକୁ କହି ସେ ଯାଇ ପଳେଇଲେ। ସେ ଯାଇକିନା ପହଞ୍ଚିଲେ କାହା ପାଖରେ? କୈଳାସ ଭିତରକୁ ପ୍ରବେଶ କଲେ। ତ ଗରୁଡ଼ ସେତେବେଳେ ଭଗବାନଙ୍କୁ ଅପେକ୍ଷା କରିଥାଏ। ତ ସେହି ସମୟରେ କ'ଣ ହେଇଛି ନା, ଗରୁଡ଼ କୈଳାସ ପର୍ବତର ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ପୁରା ମନ୍ତ୍ରମୁଗ୍ଧ ହୋଇଗଲେ। ଏତେ ସୁନ୍ଦର ପରିବେଶ, ସେଇ ପରିବେଶକୁ ଉପଭୋଗ କରୁ କରୁ ସେ କ'ଣ କଲେ, ହଠାତ୍ ତାଙ୍କର ଆଖି ପଡ଼ିଲା ଗୋଟେ ସୁନ୍ଦର ପକ୍ଷୀ ଉପରେ। ସେ ପକ୍ଷୀଟି ଏତେ ସୁନ୍ଦର ଥିଲା ଯେ ଗରୁଡ଼ଙ୍କର ସମସ୍ତ ବିଚାର ଶକ୍ତି ତା ଆଡ଼କୁ ଆକର୍ଷିତ ହୋଇଗଲା। କାହିଁକି ନା ତା'ର ସୁନ୍ଦର, ଯେମିତି କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଥିଲେ ନୂଆ ଦିଶୁଥାଏ। ଠିକ୍ ସେମିତି ସୁନ୍ଦର ପରିବେଶ ସାଙ୍ଗକୁ ଏତେ ସୁନ୍ଦର ପକ୍ଷୀଟିକୁ ଯେ ବି କେହି ଦେଖିଲେ ତା ହୃଦୟ ତରଳିଯିବ ଆଉ ତା ପ୍ରତି ଗୋଟେ ଅପୂର୍ବ ଆଲୋଡ଼ନ ସୃଷ୍ଟି ହେବ। ଠିକ୍ ସେମିତି ସେ ଗରୁଡ଼ ମଧ୍ୟରେ ବି ସେମିତି ସୃଷ୍ଟି ହେଲା। କିନ୍ତୁ ଠିକ୍ ଏହି ସମୟରେ କ'ଣ ହେଲା ନା, ଯମରାଜ କୈଳାସ ପାଖରେ ଆସି ପହଞ୍ଚିଗଲେ। ଯେମିତି ପହଞ୍ଚିଲେ, ସେ ଭିତରକୁ ଯିବା ପୂର୍ବରୁ ସେ କ'ଣ କଲେ, ସେ ପକ୍ଷୀଟିକୁ ଗୋଟେ ଆଶ୍ଚର୍ଯ୍ୟ ଭାବରେ ଚାହିଁଲେ। ଯେମିତି ସେ ଚାହିଁଲେ, ଗରୁଡ଼ ବି ଲକ୍ଷ୍ୟ କଲେ ଯେ ଯମରାଜ କାହିଁକି ଲକ୍ଷ୍ୟ କରୁଛନ୍ତି ଏମିତି ଆଶ୍ଚର୍ଯ୍ୟ ଭାବରେ ଏଇ ପକ୍ଷୀଟି ଉପରେ। ତେଣୁ ସେ ମନେ ମନେ ଭାବିଲେ ଯେ କି ପକ୍ଷୀଟିର ଶେଷ ସମୟ ଆସିଗଲା। କାହିଁକି ନା ଯେ ଏମିତି ଅବଲୋକ ନୟନରେ ଯଦି ଯମରାଜ କାହାକୁ ଚାହିଁବେ, ଆମେ ନିହାତି ଭାବେ କନଫର୍ମ ହେବା ଦରକାର କି ତା'ର ଶେଷ ସମୟ ଆସିଯାଇଛି। ଠିକ୍ ସେମିତି ହେଇଗଲା। ତ ତାପରେ କ'ଣ ହେଲା? ଗରୁଡ଼ ଯେତେବେଳେ ବୁଝିପାରିଲେ, ସେଠୁ ତା ପ୍ରତି ଦୟା ଭାବନା ସୃଷ୍ଟି ହେଲା ସେଇ ପକ୍ଷୀ ପ୍ରତି। ତେଣୁ ସେ କ'ଣ କଲେ, ସେ ପକ୍ଷୀଟିକୁ ଧରିଲେ ତାଙ୍କ ଥୁଣ୍ଟରେ, ସେ କୈଳାସ ପର୍ବତ ଠାରୁ ହଜାରେ କୋଶ ଦୂରକୁ ନେଇଗଲେ ସେ ପକ୍ଷୀଟିକୁ। କହିଲେ, ଯଦି ବର୍ତ୍ତମାନ ଯମରାଜ ଯେତେବେଳେ ଆସି ଦେଖିବେ, ତାକୁ ପାଇବେନି, ତେଣୁ ମୁଁ ନେଇକି ତାକୁ ଦୂର ବାଟରେ ଛାଡ଼ିଦେଲେ କ'ଣ ହେବ ନା, ସେ ହୁଏତ ବଞ୍ଚିଯିବ। ଏଇ ଆଶାରେ ସେ କ'ଣ କଲେ ନା, ହଜାରେ କୋଶ ଦୂର ନେଇ ଛାଡ଼ି ଦେଇ ପଳେଇ ଆସିଲେ। ଗରୁଡ଼ ଯେତେବେଳେ ଆସିକି ପହଞ୍ଚିଲେ ଏଠି, ସେତେବେଳେ କ'ଣ ହେଲା? ସେତେବେଳକୁ ଯମରାଜ ଭିତରୁ କୈଳାସରୁ ବାହାରକୁ ଆସିସାରିଥିଲେ। ଯେତେବେଳେ ସେ ଆସି ପହଞ୍ଚିଲେ ଏଠି, ସେତେବେଳେ ସେ ଗରୁଡ଼ ତାଙ୍କୁ ପଚାରିଲେ, କାହାକୁ? ଯମରାଜଙ୍କୁ, ଯେ ଆପଣ ସେ କ୍ଷୁଦ୍ର ସୁନ୍ଦର ପକ୍ଷୀଟିକୁ କାହିଁକି ଆଶ୍ଚର୍ଯ୍ୟ ପୁରା ନଜରରେ ଚାହିଁଥିଲେ? ଯମରାଜ କହିଲେ, ମୁଁ ଏହି ପକ୍ଷୀକୁ ଦେଖିବା ମାତ୍ରେ ମୋର ମନେ ପଡ଼ିଗଲା କି କିଛି କ୍ଷଣ ମଧ୍ୟରେ ଏହି ପକ୍ଷୀଟି ହଜାର କୋଶ ଦୂରରେ ଏକ ନାଗର ଭୋଜନର ଶିକାର ହେବ। ସେତେବେଳେ ପକ୍ଷୀକୁ ଦେଖି ମୁଁ ଭାବୁଥିଲି, ଏତେ ଦୂର ପକ୍ଷୀଟି ଯିବ କିପରି? କିନ୍ତୁ ବର୍ତ୍ତମାନ ଦେଖୁଛି ସେ ପକ୍ଷୀଟି ଏଠାରେ ନାହିଁ। ଅର୍ଥାତ୍ ମୁଁ କନଫର୍ମ ହେଇଗଲି ଯେ ସେ ପକ୍ଷୀଟିର ମୃତ୍ୟୁ ହୋଇସାରିଥିବ। ସେତେବେଳେ ବୁଝିଗଲେ ଗରୁଡ଼ ଯେ ମୃତ୍ୟୁକୁ ସତରେ କେହି ଟାଳି ପାରିବେନି। ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ସେଥିପାଇଁ ଭଗବାନ ବିଷ୍ଣୁ କହନ୍ତି, ତୁମେ ତାହା କର ଯାହା ତୁମେ ଚାହଁ, କିନ୍ତୁ ଘଟେ ଯାହା ମୁଁ ଚାହେଁ। ଆଉ ଥରେ କହୁଛି, ତୁମେ ତାହା କର ଯାହା ତୁମେ ଚାହଁ, କିନ୍ତୁ ଘଟେ ଯାହା ମୁଁ ଚାହେଁ। ପୁଣି ବି ସେ କୁହନ୍ତି, ତୁମେ ତାହା କର ଯାହା ମୁଁ ଚାହେଁ, ଘଟିବ ଯାହା ତୁମେ ଚାହିଁବ। ତେଣୁ ଆପଣମାନଙ୍କୁ ଆଶା କରୁଛି ଏଇ ଜିନିଷଟି ଭଲ ଲାଗିବ। ଆଉ କିଛି କଥା ଆପଣମାନଙ୍କୁ କହିବି, ଆପଣଙ୍କ ଜୀବନର କିଛି ସତ୍ୟତା ବିଷୟରେ ମୁଁ ଆଲୋକପାତ କରିବି। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ କି କିଛି ଫରକ ପଡ଼ିବ ନାହିଁ ଆପଣ କେତେ ସୁନ୍ଦର କି କେତେ ସୁନ୍ଦରୀ ମୃତ୍ୟୁ ସମୟରେ। କାହିଁକି ନା ଗରିଲା ଅସୁନ୍ଦର ହୋଇ ମଧ୍ୟ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥାଏ। ସୁନ୍ଦର ବାହ୍ୟ ଆବରଣ ତଳେ ଖାଲି ରକ୍ତ, ମଳ, ମୂତ୍ର, ମେଦ, କ୍ଲେଦର ଗନ୍ତାଘର ହେଉଛି ଏ ଶରୀର। କିଛି ଫରକ ପଡ଼ିବ ନାହିଁ ଆପଣ କେତେ ଶକ୍ତିଶାଳୀ, ଶରୀର କେତେ ବିଶାଳ। କାହିଁକି ନା ମୃତ୍ୟୁ ପରେ ନିଜେ ନିଜକୁ ଉଠାଇ କେହି ଶ୍ମଶାନ ପର୍ଯ୍ୟନ୍ତ ନେଇପାରିବେ ନାହିଁ। ଆପଣ କେତେ ଲମ୍ବା ହୁଅନ୍ତୁ ନା କାହିଁକି, ଆସନ୍ତାକାଲିକୁ କେବେ ଦେଖିପାରିବେ ନାହିଁ। କିଛି ଫରକ ପଡ଼ିବ ନାହିଁ ଆପଣଙ୍କ ତ୍ୱଚା କେତେ ଗୋରା ଓ ସଫା ବା ଚିକଣ ଆଉ ମୁଲାୟମ, କାହିଁକିନା ଯାହା ହେଲେ ବି ଆପଣଙ୍କୁ ଅନ୍ଧାରର ଆଲୋକରେ ଆବଶ୍ୟକତା ପଡ଼ିବ। କିଛି ଫରକ ପଡ଼ିବ ନାହିଁ ଆପଣ କେତେ ଧନୀ ଓ ଆପଣଙ୍କ ପାଖରେ କେତେ ଗୋଟି ଗାଡ଼ି ଅଛି ବା କେତେ ଗୋଟି ଘୋଡ଼ା ଅଛି, କାହିଁକିନା ଗାଧୁଆ ଘରକୁ ଆପଣ ପାଦରେ ଚାଲି ଚାଲି ଯିବା ଆସିବା କରିବେ, ସେଠି ଘୋଡ଼ା କିମ୍ବା ଗାଡ଼ିର ଆବଶ୍ୟକତା ପଡ଼ିବ ନାହିଁ। ସେଥିପାଇଁ ନିଜକୁ ସମ୍ଭାଳି ଖୁସିରେ ଖୁସିରେ ଜୀବନ ବିତାନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚିବାର ସୁଯୋଗ ଦିଅନ୍ତୁ। ଜୀବନର ଅସ୍ତିତ୍ୱ ସୀମିତ ଅଟେ, କେତେବେଳେ ଚାଲିଯିବ ଆମେ ନିଜେ ବି ଜାଣିପାରିବାନି, ବି କେହି ବି କହିପାରିବେନି। ସେଥିପାଇଁ ମହିରେ ଥିବୁ ଯେତେ ଦିନ, ଆନନ୍ଦେ କାଟ ତୁ ଜୀବନ। ଆଶା କରୁଛି ଆପଣମାନେ ମୋର ଏହି ଅନୁଚିନ୍ତାମୂଳକ ଗଳ୍ପ ଆଉ ଆପଣଙ୍କ ଜୀବନର କିଛି ସତ୍ୟତା ଉପରେ ଆଲୋକପାତ କଲି, ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ପୁଣି ଥରେ ଆପଣମାନଙ୍କୁ କହି ରଖିବି, ଆପଣମାନେ ମୋ ଚ୍ୟାନେଲ୍ଟିକୁ ଓଡ଼ିଆ ଟିଭି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ କଥା ଭଲ ଲାଗିଥିବ ତେବେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ପରବର୍ତ୍ତୀ ଏପିସୋଡ଼ରେ ବହୁତ ବହୁତ ସୁନ୍ଦର ସୁନ୍ଦର କଥା କହିବି, ଆପଣମାନଙ୍କ ହୃଦୟକୁ ଛୁଇଁବ, ଆପଣଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଆଣିବାରେ ସହାୟକ ହେବ। ନମସ୍କାର, ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରି ରହୁଛି, ଆପଣମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ।